ବାହା ହେଲେ ଭୂମିକାଙ୍କ ବଡ଼ ଭଉଣୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକା ଦାସଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟର ଭାବରେ ସେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲେ। ତାହେଲେ ଏବେ ସେ ଓଲିଉଡ୍ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ଓଲିଉଡ୍ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତାହେଲେ ତୁ ମୋ ଲଭ୍ ଷ୍ଟୋରୀ ସିନେମା ମାଧ୍ୟମରେ ସେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନିଜର ମେନ୍ ଚଳଚ୍ଚିତ୍ର ବା ମେନ୍ କ୍ୟାରେକ୍ଟରରେ ଡେବ୍ୟୁ କରିଥିଲେ। ଆଉ ଏହା ପୂର୍ବରୁ ମାତ୍ର 5 ବର୍ଷ ବୟସରେ ହିଁ ସେ ଶିଶୁ କଳାକାର ଭାବରେ ହରିଙ୍କ ସହିତ ଫିଲ୍ମରେ କାମ କରିଥିଲେ। ତାହେଲେ ଭୂମିକା ଦାସ ପାଠ ପଢ଼ିବା ସହିତ ସୁନ୍ଦର ଅଭିନୟ ବି ମଧ୍ୟ କରନ୍ତି। ସେ ଏବେ ଡକ୍ଟର ପାଠ ପଢ଼ୁଛନ୍ତି, ଆଗାମୀ ଦିନମାନଙ୍କରେ ସେ ଜଣେ ଡାକ୍ତର ହେବାକୁ ଯାଉଛନ୍ତି। ତାହେଲେ 10ମ ଶ୍ରେଣୀ ଓ +2ରେ ସେ ବହୁତ ଭଲ ରେଜଲ୍ଟ କରିଥିଲେ, ବହୁତ ଭଲ ପାଠ ପଢ଼ି ସେ ଏବେ ଡାକ୍ତର ପଢ଼ୁଥିବାର ନଜର ଆସିଛନ୍ତି। ପାଠ ପଢ଼ିବା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି ଭୂମିକା ଦାସ। ତାହେଲେ ଭୂମିକା ଦାସଙ୍କ ଗତ ଦିନମାନଙ୍କରେ ଗୋଟିଏ ଚଳଚ୍ଚିତ୍ର ରିଲିଜ ହୋଇଥିଲା, ଯାହାର ନାଁ ରହିଥିଲା ଅପରେସନ। ତାହେଲେ ଏହି ଦେଶାତ୍ମକ ବୋଧ ସିନେମାରେ ଭୂମିକା ଦାସଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ସାରା ଓଡ଼ିଶାର ଲୋକମାନେ ତାଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଥିଲେ। ତାହେଲେ ଏବେ ଭୂମିକାଙ୍କର ବଡ଼ ଭଉଣୀଙ୍କ ବାହାଘର ହୋଇଯାଇଛି। ଭୂମିକାଙ୍କୁ ଏବେ ପ୍ରାୟ 20 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ବଡ଼ ଭଉଣୀଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଥିଲା। ତ ଏହାରି ମଧ୍ୟରେ ଭୂମିକାଙ୍କ ବଡ଼ ଭଉଣୀଙ୍କ ବାହାଘର ହୋଇଯାଇଛି, ଆଉ ବାହାଘରରେ ଭୂମିକାଙ୍କ ପରିବାର ଲୋକମାନେ ସମସ୍ତେ ସାମିଲ ରହିଥିବାର ନଜର ଆସିଥିଲେ। ତାହେଲେ ଏହି ବାହାଘରରେ ଭୂମିକା ଦାସ ବହୁତ ସାରା ଏନ୍ଜୟ ଓ ମସ୍ତି କରିଥିବାର ନଜର ଆସିଥିଲେ। ତାହେଲେ ଏବେ ଭୂମିକାଙ୍କ ବଡ଼ ଭଉଣୀଙ୍କ ବାହାଘର ସରିଯାଇଛି, ଆଉ ଭୂମିକା ଏହି ବାହାଘରରେ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।